ये छतु को सीजन रे हुए देसी मशरूम टा घर को नेल तो रंग होया है हेलो भाई भौणी मैंने मोर नुआ ब्लॉग्स को स्वागत करुच्ची आज ब्लॉग्स भाई पूरा बढ़िया सुंदर ब्लॉग्स बनवार अच्छी तो बर्तमान मु साइकेल लेके आसी रही साइकेल रखे आग आउ कड़े आसी पूरा जंगल जगह आसी आप जानते मुझे गाँव को आसी गाँव में गोटे जंगल पाखक आसी आउ साइकेल आउ आप भावुवे ये पत्रटा कौन आनी तो भाई ये पत्रटा आनी गोटे जिनस नापी लास्ट पर्यटन देखो ये पत्र कौन जीव केते बड़ बड़ पत्र होती पत्र कौन जीव देखिए आउ जंगल जगह जेहेतु आसी आप भाई जंगल जिनस नवार अच्छी तो ये जड़े सान भाई जड़े जाइए भर आड़े कुआड़े ताकू मुझे डाकी से कुआड़े गला आउ से किसी कम कराया जाइए जंगल को तो लास्ट पर्यटन देखूँ कौन हो है तो ये साइकेल साइकेल लेके आसती साइकेल अवस्था देखो कि भाया है तो जीवा भितर को बुलू इे अच्छी कुआड़े जानी नुचिकी जाऊँ मैंने किसी कुआड़े कौन अच्छी बोधे खेल कर अरे आ भितर कुआड़े कि रे भाई साइकेल क्या नुचे देलु कि ए जानी आगे नुचे देचे तो कोठे एरा कौन तुलचु कि रे देखी देखी ए बाली छतु सी जानी बोली जरी नहीं के आस मुझे जरी आनी तो मु कौन करी पत्र नहीं के आसी आगत मुझे जानी शुणिकी मु तो जानी कोठे कौन अच्छी माने छतु कोठी साग फाग गुड़ाक तो मुझे जानी सी जानी आउ जेहेतु से गाँव रोचे आड़ा कौ जिन जानी तो ये जिनसा एरा जी जानी कौन ताल कमेंट करी है तो जीवा छतु आनिया छतु छतु तुलुची मुझे तो किसी आनी मुझे नहीं बोली भावुची पत्र भल लगा तो पत्रटा नहीं गणेश गणेश मूर्ति जो आम तैयारी डेकोरेशन करी मुझे आनी तो जीवा छतु आनिया कौटी कि रे गली अच्छे एपटे साइड पत्र काढ़ी वीडियो कर पत्र देखु देखिले केमती फुटी फुटिका रही मशरूम पत्र काढ़ुन मुंड धरन मुंड धर मिटू जो अधिक कही कह तोड़ू जे भिडियोटा करदेला तोड़ू भिडियोटा कर सारा तोड़ू भिडियो कर सारा तोड़ू पत्र काढ़े अखाड़ा आनिलु पत्रटा पत्रटा आने चली देसी छतु देसी जिनस ना देसी मशरूम टा देखो सब बुल्लू को जना ना कोठे कौन हो जंगल भ्यू सी गोटे मिट्टी तुली पकड़ा वीडियो देखी मुह देखदेलु पतर तुलुच ए देख रे सोई को ठीक आई नाच देखी रामनीला रामनीला देखे देखो देखी तो भाई की नटी भीतर तुलुच रे
ଏ ଭାଇ ଦେଖି ଦେଖି ମୁଁ ଛତୁ ତୋଳିବା ଦରକାର ନାହିଁ ମୋତେ ଭିଡ଼ିଓ ହେଲା ତୋର ଭିଡ଼ିଓ ହେଲା ପଇସା ସିଆଡ଼େ ମିଳିଲେ ତୁ ପଇସା ତ ମିଳିଯାଉଛି ରେ ପୁଅ ତୁ ତ କହୁଥିଲୁ ମୋତେ ମୁଁ କେମିତି ନାହିଁ କହିଲୁ ନିହାତି ମୁଁ ଯେଉଁ ଭିଡ଼ିଓଟା କରିଥିଲି କହିଲୁନି ପଇସା ମିଳିଲା ବୋଲି ଆଉ ତ ମୁଁ ଜାଣିଛି ମିଛୁଟାରେ କହିଥିଲି ରେ ଯୋଉ ସାହି ଲୋକମାନେ ଏମିତି ହଉନାହାନ୍ତି ସାହି କ'ଣ କିଏ ପଚାରେ ଏଇଟା କ'ଣ ସାର ଚୁଡ଼ଉଛି ନା କ'ଣ ଦାଢ଼ି ପକାଉଛୁ କି ନଗିରେ ଏ ରହିବରେ ଭିଡ଼ିଓ କରାହେଉଛି ନା ଏରାକୁ କହନି ଏଠି ଏରା ତ ସ୍ୱାମୀ ମିଟୁ ତୋଳୁଛି କେନ୍ଦିଆ ଏରା ତ ସ୍ୱାମୀ ବଢ଼ିଆ ସାଇଜରେ ସବୁ ଫୁଟୁଛି ଏବେ ଖୁଣ୍ଟ ପୁଡ଼ା ମୁଁ ତ ଖୁଣ୍ଟ ପୁଡ଼ଉଛି ଅଗର ଭାଙ୍ଗେ ନା ଖୁଣ୍ଟ ସିଏ ତ ତଳୁ ସେ ମୁଁ ତୋଳି ଜାଣୁଛି ଗୋଟେ ଗୋଟେ ତୋଳୁଛି ସେଇଠି ଗଲେ ନିର୍ମଳ ହେଇଯିବନି କ'ଣ ହେଉଛି କହିଲୁ ଏରାକ ସବୁ ଗଣେଶ ପୂଜା ଆସିଲା ଆମର ଇଆଡ଼େ ମହଲ ଗରମ ପୁରା ହଁ ଛତୁ ପୁରା ଫୁଟିକି ରହିଛି କ'ଣ ହେଉଛି ହଉ କିନ୍ତୁ ପିଲା ଆଗ ନଷ୍ଟ ହେବ ଆଗ ପୂଜା କ'ଣ ହେଉଛି ନଷ୍ଟ ହେବ ଆଗ ମାନେ ମେଲୁଡ଼ି ଭାଇ ନା ସାଇକେଲ ଟା ଆଣ ହାରି ଏଠି ଅଛି ଭିତରେ ସାଇକେଲ ନେଇ ଥୋଇ ଦେଇକି ପଳାଉ ନେଇ ମୁଁ ଆଜି ଏଇ ଭୀମ ଭାଇନାଟାକୁ ପାହାନ୍ତି ଆଉ ସପନ ଦେଖିଥିଲି ସତରେ ହେ ରାଣ କରିଲ ମୁଁ ସତରେ ଗୋଟେ ସ୍ୱପ୍ନ ଦେଖିଛି ସେ ଗୋଟେ ଗାଡ଼ିଟେ କିଣିଥିଲି ଜାଣିଲୁ ସେ ଗୋଟେ ଗାଡ଼ିଟେ କିଣିଥିଲି ଯେ ପୂଜା କରିଯିବ ବୋଲି ଷ୍ଟାର୍ଟ କରି ଧରି ଯାଉଥିଲି ଆଉ ମୁଁ କହିଲି ଭାଇ ଯେ ନକିନି ତ କ'ଣ ଭଲ ଗାଡ଼ିଟେ କିଣିଛ ହେ ପୁରା ଗୋଟେ ଆଥରେ ପୁଅ ଯେମିତି R1 5 ଯେମିତି ନୁହଁ ସେ ସେମିତିଆ ଗାଡ଼ିଟେ କିଣିଥିଲି ରେ ମୁଁ କହିଲି ଭାଇ ତମେ ଫାମିଲି ଗଲା କ'ଣ ଏ ଗାଡ଼ିଟା କିଣିଛ ଜାଣିଲୁ ଗାଡ଼ିଟେ କିଣିଥିଲି ସକାଳୁ ଉଠିଲା କହିଲା ଆରେ ସିଏ ତ ତିନିଟା ଲୋକ ନୁହଁ ସିଏ ଏଡ଼େ ବଡ଼ ଗାଡ଼ି ନା ଆଉ ଏଟା ଡାଇରେକ୍ଟ ଭିଡ଼ିଓଟାରେ ଏଟା କିଛି କାଟି ହବନି ଏଇଥିରେ ଅଛି ଗାଡ଼ି ले जाओ ना ले जाओ भाई ना ଗାନ୍ଥାଟା ରଖିବେ ତମେ ଗୋଟେ ଗାଡ଼ି ଆଣିଛ ବୋଲି ଜାଣିଲ ନା ଗାଡ଼ି ଆମେ ଆଣିଲା ହେଲେ ଆମେ ମଣିଷ ହେଲେ ଆରେ ତମ ଗୋଟେ ଚିଲିକା ଗାଡ଼ି ଜାଣିଛ ନା କିନ୍ତୁ R1 5 ନୁହଁ ଆରେ 2 ଲକ୍ଷ 2.5 ଲକ୍ଷ ଟଙ୍କାର ଗୋଟେ ଗାଡ଼ି ଜାଣିଛ ଗାଡ଼ି ଆଣିବା କଥା ନୁହଁ କ'ଣ ଏଇଟା ସିଏ ଆଣିଲେ ଆଉ ତାପରେ ମୁଁ କହିଲି କ'ଣ ଭାଇନା ଏଇଟା ଆଣିଲ ଆଣିଲେ ହାରି ଗୋଟେ ଆଣୁ ହଁ ଗୋଟେ ଆଥରେ ଷ୍ଟାଇଲିଆ ଗାଡ଼ିଟେ ଧରିକି ଆଇଛ ପରା ମୁଁ କହିଲି ତମେ କ'ଣ ଏଇଟା ଫ୍ୟାମିଲି ଲୋକ ହେଇକି ଫଟୋ ଇଏ ଭିଡ଼ିଓ କଲ୍ ଆଣି ତୁ କହିଲା ବେଳକୁ ସ୍ୱପ୍ନଟା ଗୋଟେ ଅଜବ ପ୍ରକାର ନା ମୁଁ ଗୋଟେ ଦିନ ସ୍ୱପ୍ନ ଦେଖିଥିଲି ଯେ ମୁଁ ଖାଲି ଉଡ଼ୁଛି ହନୁମାନ ଭଳିଆ ଉପରେ ସେଇ କଥା ପରା ମୋତେ ଧରି ପାରୁନାହାନ୍ତି କେହି ଦି 4 ଜଣ ଜଗିଛନ୍ତି ବାଡ଼େଇ ବୋଲି ସେ ଆଉ ବାଡ଼େଇ ପାରୁନାହାନ୍ତି ମୁଁ ତ ଉପରେ ଉଡ଼ି ଯାଉଛି ଆଉ ଜପିଂ କଲା ହେଲେ ଶୋଇକି ମୁଁ ଉଡ଼ୁଛି ଆଉ ଭିଡ଼ିଓ କରୁଛି ରେ ମୋର ହେଇଗଲା ଏଇ ଖେଳକୁ ମୁଁ ଆଉ ଉଡ଼ି ନେଇଯାଇଛି ଆଉ ମୋର ଆଉ ଦରକାର ନାହିଁ ମାରି ଦେଇଛୁ ତାହେଲେ ଆଗ ଦରିଆ ମୁଁ ଆଗ ଦରିଆ ମାରି ଦେଇଛି ମୁଁ କହିଲି ଆଉଥରେ ଗଲା ମାନେ ସେଥିପାଇଁ ଯାଇଥିବ ଆଉ ନା
ଆଉ କୁଆ ଯିବ ତୋର ଏଇଟା ପତ୍ରଟା ବଳକା ହେଇଗଲା। ଦୂରେ ଆମେ ଫଟୋଟା ପୁରା କ୍ଲିୟର ଆସିବା ଦରକାର। ହଁ ତମେ ଟିକେ ଜାକିଦେଲ ଏଇଟାକୁ ଆଗଟାକୁ ଏମିତି କରିଦେଇଛ। ହଁ ବାସ୍ ବାସ୍ ରେଡ଼ି ରେଡ଼ି। ଜୁମ୍ କରିବେନି। ଆଉ କ'ଣ ଖୋଜି ଯାଉଛୁ? ତ ଫାଇନାଲି ଛତୁ ଆମେ ତୋଳିଦେଲୁ। ଆଉ ମିଟୁ ମିଟୁ ଆସିଥିଲା ଇଆଡ଼େ ମାନେ ଆସିଥିଲା ବୁଲିବାକୁ, ଆମକୁ ଦେଖିକି ପୁରା ସେ ଡାଇରେକ୍ଟ ପଳେଇ ଆସିଛି ଛତୁ ତୋଳିବାକୁ ନା ରେ। ଏଇ ଛତୁର ନାଁ କ'ଣ ଏଇଟା କହ? ନାଜ କରୁଛି ମୋତେ ବି ତ ଭଲ ବି ବାଲି ଛତୁ। ହଁ ଏଡ଼େ ନା ଏଇଟା ହେଉଛି ବାଲି ଛତୁ। ଆଉ ଇଏ ଦେଖିଛି ହେଲା, ଇଏ ଦେଖିଥିଲା ଆମକୁ, ଆମେ ଆକୁ ଦେଖିକି ଫଲୋ କରିକି ଆଇଲୁ। ତ ଇଏ ଧରିଛି ଏତିକି, ଆହୁରି ଇଏ ନେଇଯାଇଛି ଛତୁ ଗୁଡ଼ା। ତ ଆମର ଇଏ ଛତୁ ଆଉ। ତ ଏଇ ଛତୁ କେଉଁ ସିଜିନ୍ରେ ହୁଏ ଆଉ ଏମାନେ କହିବେ ଆଉ। ତ ବୁଲୁ ଜାଣିଛି, କହିଲୁ ସବୁ ବୁଲୁ ଏଇଟା କେଉଁ ସିଜିନ୍ରେ ହୁଏ? ଏ ବର୍ଷା ଦିନେ ତ ହୁଏ ବୋଧେ ଆଉ ନା? ଏଇଟା ମିଟୁ ଏଇଟା କେଉଁ ଦିନରେ ହୁଏ ରେ ଛତୁ? ଇଏ ଜାଣିଥିବେ ଆମକୁ ପଚାରିଆ। ତ ଏଇ ଛତୁ ଏଇଟା କେଉଁ ଛତୁ କହିଲ? ଭିଡ଼ିଓ କରାହେଉଛି ହେଲା। ହଁ ଇଏ ଟିକେ ବହୁତ ଲୋକ। ବଢ଼ିଆ ଛତୁ ଗଣ୍ଡେ କରିବୁ ଆଇଗଲେ ରେ। ହଁ ଏଇଟା କି ଛତୁ? ବାଲି ଛତୁ। ଏଇଟା ବାଲି ଛତୁ। ଏଇଟା କେବେ ହୁଏ? ଏଇଟା ଦିନ ପଡ଼ିଲାଣି ତ ଏବେ 2 ମାସ ପଡ଼ିଗଲା ବୋଲି ଏବେ ହେଉଛି। କେଉଁ ମାସରେ ହୁଏ ମାନେ କେଉଁ ଟାଇମ୍ରେ? ଏଇଟା ଭାଦ୍ରବ ଚାଲିଲା। ଭାଦ୍ରବ ନା ବୁଧ ନା ଆଶ୍ଵିନ? ଭାଦ୍ରବ। ହଁ ସେଇ ଟାଇମ୍ରେ ହୁଏ ନା? ଏଇଟା ଆଷାଢ଼ ଶ୍ରାବଣରେ ହୁଏ। ଏଇଟା କେମିତି କ'ଣ କରି ଖିଆ ହବ? ବଢ଼ିଆ ଦିନ ଘରକୁ ନେଲି ତ ରଙ୍କ ଭଳିଆ ହେଇଛି ଆଉ। ହଁ କୋଉଠି ଥିଲା ଏଇଠି ଥିଲା, ଆମେ ଯାଇଥିଲୁ ସିଆଡ଼େ ତ ହଁ ଧରିକି ଆସିଲୁ। ଭଲ ଜିନିଷ ବାଲି ଛତୁ। ବାଲି ଛତୁ ନା? ଆଚ୍ଛା ହଉ। ତ ଏଇଟା ବାଲି ଛତୁ ବୋଲି ସିଏ କହିଲା। ଆମେ ବି ହେଲେ ଟିକେ କ୍ଲିଅର ହେଇନଥିଲୁ, ସେଥିପାଇଁ ଆମେ ଫାଷ୍ଟରୁ କହିଥିଲୁ ବାଲି ଛତୁ। ଯେହେତୁ ଆମେ ଜାଣିନୁ ଛୋଟ ଛୁଆ, ସେଥିପାଇଁ ସିଏ ଜଣେ ଥାଉଥିଲେ, ତାଙ୍କୁ ଆମେ ପଚାରିଲୁ, ସିଏ କହିଲେ ଏଇଟା ବାଲି ଛତୁ। ତ କେମିତି କ'ଣ ଲାଗିଲା ଭିଡ଼ିଓଟା ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରିବେ। ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଆଉ କମେଣ୍ଟ କରିବେ କେମିତି କ'ଣ ଲାଗିଲା ଭିଡ଼ିଓ ନିଶ୍ଚିନ୍ତ। ତ ମୁଁ ଆଶା କରୁଛି ନିଶ୍ଚିତ ଭଲ ଲାଗିଥିବ। ତ ଆଉ କିଛି ଜିନିଷ ଗାଁ ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି ତ ଗାଁର ବଢ଼ିଆ ବଢ଼ିଆ ଯେଉଁ ଶାଗ ପୁଡ଼ା କେମିତି କ'ଣ ସବୁ କରୁଛନ୍ତି ତ ନିଶ୍ଚିନ୍ତ ଭିଡ଼ିଓ ଦେଖେଇବି। ତ କମେଣ୍ଟ କରିବେ। ଠିକ୍ ଅଛି। ତ ନେକ୍ସଟ ଭିଡ଼ିଓ ଦେଖା ହେବା। ଲଭ୍ ୟୁ ବାଏ ଟାଟା।